ବ୍ରଜରାଜନଗରରେ ଅଗ୍ନିକାଣ୍ଡ। ଷ୍ଟେସନ ପଡ଼ାର ଗୋଟିଏ ଘରେ ନିଆଁ ଲାଗି ଦୁଇ ମହିଳା ଗୁରୁତର। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଜଣାପଡ଼ିଛି। ଆହତ ମହିଳା ଦୁଇ ଜଣ ହେଲେ ପ୍ରିୟା ଘୋଷ ଓ ନିଶା ପାତ୍ର। ପଡ଼ୋଶୀମାନେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ମଧ୍ୟ ନିଆଁ ଆୟତ୍ତ ହୋଇପାରିନଥିଲା। ଶେଷରେ ବ୍ରଜରାଜନଗର ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇଛି। ତେବେ ଏ ସମ୍ପର୍କିତ ଅଧିକ ତଥ୍ୟ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ ଯୋଡ଼ି ହୋଇଛନ୍ତି। ସୁରେନ୍ଦ୍ର, ଜାଣିବାକୁ ଚାହିଁବା ଯେଉଁଭଳି ଭାବରେ ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଯେଉଁ ଦୁଇ ଜଣ ମହିଳାଙ୍କ କଥା କୁହାଯାଉଛି ଯେଉଁମାନେ ଗୁରୁତର ଅଛନ୍ତି, ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି? ଦେଖନ୍ତୁ ଚିନ୍ମୟୀ, ନିଶ୍ଚିତ ଭାବେ ଗୋଟେ ଅଭାବନୀୟ ଘଟଣା ଘଟିଛି ବ୍ରଜାନଗରର ଷ୍ଟେସନ ପଡ଼ାରେ। ଆଜି ସକାଳ 6:15 ରୁ 6:30 ମଧ୍ୟରେ ହଠାତ୍ ନିଆଁକାଣ୍ଡ ଅଗ୍ନିକାଣ୍ଡ ଘଟିଛି ଏବଂ ଏଥିରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଜଣେ ହେଉଛନ୍ତି ପ୍ରିୟା ଘୋଷ ଆଉ ଅନ୍ୟ ଜଣେ ହେଉଛନ୍ତି ନିଶା ପାତ୍ର। ଏଥିରେ ମୁଁ ସୂଚନା ଦେବାକୁ ଚାହେଁ ଯେ ପ୍ରିୟା ଘୋଷ ହେଉଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷଙ୍କ ସ୍ତ୍ରୀ। ସବୁଠୁ ବଡ କଥା ହେଲା ଏ ଘଟଣା ନା କିଛି କନ୍ସ୍ପାରେସି ଅଛି, ସେ ନେଇକି ବର୍ତ୍ତମାନ ପୁଲିସ ଛାନବିନ ଜାରି ରଖିଛି। ଯେହେତୁ ସୋନୁ ଘୋଷ ନାଁରେ 51ରୁ ଅଧିକ ଅପରାଧିକ ମାମଲା ଅଛି ଏବଂ ଗତ 2023 ଜୁନ୍ 24 ତାରିଖରେ ଅମିଧଳ ହତ୍ୟାକାଣ୍ଡରେ ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଥିଲା ଏବଂ ବର୍ତ୍ତମାନ ସେ ସୋନୁ ଘୋଷ ଜେଲରେ ଅଛି। ତ ପୁଲିସ ସେ ନେଇକି ମଧ୍ୟ ଛାନବିନ କରୁଛି କି ଧଳ ଗୋଷ୍ଠୀ କାଲି ଏବେ କିଛି କରିଥିବେ, କିଛି କନ୍ସ୍ପାରେସି ହେଇଛି କି ନାହିଁ, ସେ ଦିଗରେ ହେଲେ ପୁଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଯେଉଁ ଗୁରୁତର ଅଛନ୍ତି ତାଙ୍କୁ ପ୍ରଥମେ ମଣ୍ଡଳିଆ ନିଆଯାଇଥିଲା ଏବଂ ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ଅଛି ରାଉରକେଲା IGSକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ସୁରେନ୍ଦ୍ର, ଯୋଉ କଥା କୁହାଯାଉଛି ଯେ ପ୍ରିୟା ଘୋଷ, ଆପଣ ଯୋଉଭଳି ଭାବରେ କହୁଥିଲେ ଯେ ଦୁର୍ଦ୍ଦାନ୍ତ ଅପରାଧୀ ତାଙ୍କ ପତ୍ନୀ ହେଉଛନ୍ତି ପ୍ରିୟା ଘୋଷ ଏବଂ ନିଶା ପାତ୍ର, ଏମାନେ ଯୋଉ ଦୁଇ ଜଣ ମହିଳା ଇଏ ଏକାଠି ସ୍ଥାନରେ କ'ଣ କରୁଥିଲେ? କାହିଁକି ଦୁଇ ଜଣଙ୍କର ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି ଦୁଇ ଜଣ ଗୋଟିଏ ଜାଗାରେ ହିଁ ସେମାନେ ଗୁରୁତର ହୋଇଛନ୍ତି? ଦେଖନ୍ତୁ, ପ୍ରିୟା ଘୋଷ ତ ନିଜ ଘରେ ଥିଲେ ଏବଂ ତାଙ୍କ ଘର ଗୋଟେ ବଖରା ଘର ସମ୍ପୂର୍ଣ୍ଣ ଜଳି ଯାଇଛି। ତ ନିଶା ପାତ୍ର ହଉଛନ୍ତି ତାଙ୍କ ପଡ଼ୋଶୀ ଯିଏ କି ଭଡ଼ାରେ ରହନ୍ତି। ଯେତେବେଳେ ସେ ଅଗ୍ନିକାଣ୍ଡ ଘଟିଛି, ନିଶା ପାତ୍ର ପ୍ରିୟା ଘୋଷକୁ ପହଞ୍ଚାଇବା ପାଇଁ ହିଁ ଆସିଥିଲେ ଏବଂ ସେ ମଧ୍ୟ ଗୁରୁତର ହେଇଯାଇଛନ୍ତି। କିନ୍ତୁ ଏ ନେଇକରି ଆମେ ଯାହା ଆମ ପାଖରେ ପ୍ରତିକ୍ରିୟା ମିଳିଛି, ପ୍ରିୟା ଘୋଷଙ୍କ ପୁଅଙ୍କ ପ୍ରତିକ୍ରିୟା ମିଳିଛି, ସେମାନେ ଯେହେତୁ ବାହାରେ ଥିଲେ ସେମାନେ ଘଟଣା ଭାବେ ଜାଣିନାହାନ୍ତି। ସବୁଠୁ ବଡ କଥା ହେଲା ଯେଉଁ ରୋଷେଇ ଘର ଅଛି, ରୋଷେଇ ଘର ସେ ସିଲିଣ୍ଡର ହେଲେ ହୋଇନି, ତ କିଛି କନ୍ସ୍ପାରେସି ଅଛି କି ନାହିଁ ସେ ଦିଗରେ ହେଲେ ବର୍ତ୍ତମାନ ପୁଲିସ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ଆପଣ ଶୁଣୁଥିଲେ ଯେ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ, ଯିଏକି ବ୍ରଜରାଜନଗରର ଅଗ୍ନିକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।